ନମସ୍କାର। ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୃଷି ଜ୍ଞାନ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଧାନ ଚାଷ ବିଷୟରେ କିଛି କହୁଛି। ଏଇଟା ହେଉଛି ବର୍ଷା ମାସ, ଆପଣ ଜାଣିଥିବେ ଓଡ଼ିଶାରେ ଧାନ ହେଉଛି ମୁଖ୍ୟ ଚାଷ। ସେ ବିଷୟରେ ମୁଁ ଗୋଟିଏ ରେକର୍ଡ଼ିଂ କରିଛି। ଦେଖନ୍ତୁ ଧାନ କେତେ ସୁନ୍ଦର, ଧାନ ଗଛଟା କେତେ ସୁନ୍ଦର ହେଇଛି। ବର୍ଷା ପାଣି ଜମିଛି, ବର୍ଷା ହେଇଛି। ଏଇଟା ବର୍ଷା ମାସ, ଅଗଷ୍ଟ ମାସର ରେକର୍ଡ଼ିଂ। ଏବଂ ଏଠାରେ ଦେଖନ୍ତୁ ଧାନ ଚାଷଟା ସୁନ୍ଦର ହେଇଛି। ଏମିତି ପ୍ଲେନ୍ ମାଟିଟା ପ୍ଲେନ୍ ଅଛି, ପାଣି ଜମିଛି, ପାଣି ବେଶୀ ଜମୁନି। ଯେତିକି ରହିବା କଥା ସେତିକି ରହୁଛି। ଦେଖନ୍ତୁ ଧାନ ଗଛଟା କେମିତି ଗୋଲେଇ ହେଉଛି, ମୋଟା ମୋଟା ଧାରଣ କରୁଛି ଏବଂ ସୁନ୍ଦର ଦିଶୁଛି। ଆପଣମାନେ ସବୁବେଳେ ନିରୀକ୍ଷଣ କରିବେ, ଚାଷୀ ଭାଇମାନେ, ଯେ ଧାନ ତ ଜଗାଇବା, ତାପରେ କେମିତି ପୋକ ନ ଲାଗିବ। ପତ୍ର ଯେଉଁ ଖାଏ, ପତ୍ର ପୋକମାନେ ଆଉ କାଣ୍ଡବିନ୍ଧା ପୋକ ଯେଉଁ ଅଛି, ଧାନ ପୋକ, ସେଥିପାଇଁ ସବୁବେଳେ ନିର୍ଦ୍ଦିଷ୍ଟ ସମୟରେ ଆମ କୃଷି ବିଶେଷଜ୍ଞଙ୍କଠାରେ ପରାମର୍ଶ ନେଇ କେମିତି କଲେ ପୋକ ହେବନି, ସେ ବିଷୟରେ ସବୁବେଳେ ଧ୍ୟାନ ଦେବା କଥା। ଏବଂ ଆହୁରି ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ କେଉଁ ଆମର ଚାଷରେ ସାର ଦେବା କଥା, ତାହା ମଧ୍ୟ ବୁଝିଦେବା କଥା। ଏମିତି ହେଲେ ଧାନ ଅମଳ ଠିକ୍ ହେବ ଏବଂ ଆମେ ଆଦାୟ ଠିକ୍ ପାଇପାରିବା। ଆହୁରି ମଧ୍ୟ ଜମିରେ ପାଣିର ନିଷ୍କାସନର ସୁବିଧା ମଧ୍ୟ କରିବା। ଏମିତି ଦେଖନ୍ତୁ ପାଣି ଯେମିତି ଯାଉଛି, ସେଇଟା ଏମିତି କରିବା କଥା। ଏବଂ ପାଣି ଯାଉଛି, ଏମିତି କଲେ, ନାଳ କଲେ ପାଣିରେ ଜମିରେ ଆଉ ପାଣି ବେଶୀ ରହିବ ନାହିଁ। ଯେତିକି ରହିବା କଥା ସେତିକି ରଖନ୍ତୁ ଏବଂ ଅଧିକା ପାଣି ରଖନ୍ତୁ ନାହିଁ। ଏବଂ ସବୁବେଳେ ଧ୍ୟାନ ଦିଅନ୍ତୁ ପୋକ ଯେମିତି ନ ଲାଗିବ। ଏବଂ ଦେଖନ୍ତୁ ପାଣି ନାଳରେ ଯାଉଛି, ଡ୍ରେନେଜ୍ ସିଷ୍ଟମ୍ଟା ଠିକ୍ ହେବା କଥା। ଏବଂ ସବୁବେଳେ ଆମର କୃଷି ବିଶେଷଜ୍ଞଙ୍କ ଠାରୁ ପରାମର୍ଶ ନେବା ଉଚିତ। ଆପଣମାନଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲ୍କୁ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ଟେ କରନ୍ତୁ। ନମସ୍କାର, ଧନ୍ୟବାଦ।